କଣ ଗୋଟେ ମଧ୍ୟବିତ୍ତ ପରିବାର ଲୋକ ଗୋଲ୍ଡ କିଣିପାରିବେନି? ଆପଣମାନେ ଭାବୁଥିବେ ଆଜି ମୁଁ ଗୋଲ୍ଡ କଥା କାହିଁକି କହୁଛି। ଆଜି ମୋର ୱିକ୍ ଅଫ୍ ଥିଲା। ଆଉ ଆପଣମାନଙ୍କୁ ଯେମିତି କହିଥିଲି, ଏବେ କିଛି ଦିନ ହେଲାଣି ମୋର ଟ୍ରେନିଂ ଚାଲିଥିଲା। ନୂଆ ପ୍ରଡକ୍ଟର ସବୁ ଟ୍ରେନିଂ ଚାଲିଥିଲା। ସେଥିପାଇଁ ବହୁତ ନିଜକୁ ବ୍ୟସ୍ତରେ ଏମିତି ରଖିଥିଲି, ନା କୁଆଡ଼େ ଯାଇପାରୁଥିଲି, ନା କିଛି କରିପାରୁଥିଲି। ହଠାତ୍ ମୋ ଭଉଣୀର ସକାଳୁ କଲ୍ ଆସିଲା। କହିଲା, "ନାନୀ, ଆଜି ଟିକେ ଆମର ଜୁଏଲାରୀ ସପ୍ ଯିବା, କିଛି କାମ ଅଛି।" ତା କଥା ଶୁଣି ପଳେଇଥିଲି କିଚେନ୍ ଆଜିର ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ହଜବେଣ୍ଡ କହିଲେ କି ସିଏ ଆଜି ଲଞ୍ଚ କରିବେନି, ତାଙ୍କର ଆଜି ବାହାରେ ଭୋଜି ଥିଲା। ଯେହେତୁ ହଜବେଣ୍ଡ ଖାଇବେନି, ମାନେ ଏତେ ଟେନସନ୍ ନାହିଁ, ଆମେ ଯାହାହେଲେ ବି ଶାଶୁ ବୋହୂ କରି ତ। ବାରିରୁ କଖାରୁ ଡଙ୍କ ନେଇ ଆସି ମମି କହିଲେ, ଆଜି ଟିକେ କଖାରୁ ଡଙ୍କ ସୋରିଷ ମସଲା ଦେଇ କରିବା। ବାରିରେ ଯେହେତୁ କଖାରୁ ଗଛ, ଲାଉ ଗଛ ଅଛି, ତ ଆମର ଲାଉ ଫଳୁ କି ନ ଫଳୁ, କଖାରୁ ଫଳୁ କି ନ ଫଳୁ, କଖାରୁ ଡଙ୍କ, ଲାଉ ଡଙ୍କ ଆମେ ଖାଇବା କଥା ଖାଇବୁ। ଭଲ ଭାବରେ ସୋରିଷ ବେସର ଦେଇକି ତରକାରୀଟିକୁ ପ୍ରସ୍ତୁତ କରିଦେଇଥିଲି। ସେ ଖାଇ ଦେଇକି ଦୁଇ ଭଉଣୀ ପଳେଇ ଯାଇଥିଲୁ ଜୁଏଲାରୀ। ଭଉଣୀର ସୁନା କିଣିବାର ଥିଲା, କାହିଁକି ନା ତା ପୁତୁରାର ବ୍ରତଘର। ସେଠି ପହଞ୍ଚିକି ସୁନାର ପ୍ରାଇସ୍ ଶୁଣି ମୁଣ୍ଡ ଖରାପ। 1 ଗ୍ରାମର ଜିନିଷର ପ୍ରାଇସ୍ ହେଉଛି 15,000 ଆଜ୍ଞା। ଆମ ପରି ମିଡିଲ କ୍ଲାସ୍ ଫ୍ୟାମିଲି ଝିଅ ବାହାଘର କରିବାକୁ ହେଲେ 100 ଥର ଭାବିବାକୁ ପଡୁଛି ଯେ କି 5 ଲକ୍ଷର ଯଦି ଲୋନ୍ କରିବି, ସେଥିରେ ସୁନା ହିଁ ପଳେଇବ। ମୁଁ ଠିକ କହିଲେ ନାଇଁ, କମେଣ୍ଟରେ